Hello guys, good morning everyone and welcome back to my channel Shubhada's Vlogs and Creations। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୋ ପୁଅ ତ ଏବେ ସ୍କୁଲ ଯାଇଛି। ଏବେ ସମୟ ହେଇଛି ଦିନର 10:30। ସାର୍ ବି ପଳେଇଲେଣି ଅଫିସ୍। ତ ମୁଁ ବି ଏବେ ଲାଗି ପଡ଼ିଛି ମୋ କାମରେ, ଲଞ୍ଚ ବନଉଛି। ଆପଣମାନେ ତ ଜାଣିଛନ୍ତି, ଏବେ ଶୀତ ଦିନ ଆସିଗଲାଣି, କାମ ସରୁନି କିନ୍ତୁ ଦିନ ଶୀଘ୍ର ଶୀଘ୍ର ସରିଯାଉଛି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋର ଖାନା ବନେଇବାରେ ଲାଗିଛି। ଦେଖନ୍ତୁ, ଏବେ ମୁଁ ଆଜି ବନେଇଛି ଲଞ୍ଚରେ ଫୁଲକୋବି ଆଳୁର ତରକାରୀ ବନେଇଛି। ଏଠି ଦେଖନ୍ତୁ, ଡାଲିକୁ ସିଝେଇକି ରଖିଛି, ଏବେ ଡାଲିର ଛୁଙ୍କ କରିବି। ଆଜି କିଛି ବି ନନଭେଜ୍ ନାହିଁ, କାହିଁକିନା ମୋ କାଲି ଅଛି ପୂଜା, ମାନେ ସଂକ୍ରାନ୍ତି ଅଛି, ତା ସହିତ ପ୍ରଥମାଷ୍ଟମୀ ବି। ସେଇଥିପାଇଁ ମୁଁ କିଛି ନନଭେଜ୍ ବନେଇନି। ଜାଣିଛି ମୋ ପୁଅ ଆସି ହଇରାଣ କରିବ, ତଥାପି ମୁଁ କିଛି ବନେଇନି ନନଭେଜ୍। ଦେଖନ୍ତୁ, ଏବେ ମୁଁ ଡାଲି ଛୁଙ୍କ କରିବି। ତ ପ୍ରଥମାଷ୍ଟମୀ ପାଇଁ ମୁଁ ଏବେଠୁ ସବୁ ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆ ଘରେ ପିଠାପଣା ହୁଏ ସବୁ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଏଠିକି ସବୁ ସିଫ୍ଟ କରିଦେଇଛି କିଚେନ୍ରୁ, କାହିଁକିନା ଆଜି ପିଆଜ ରସୁଣ ସବୁ ଜିନିଷ ତିଆରି କରୁଛି ନା, ସେଥିପାଇଁ ସିଫ୍ଟ କରିଦେଇଛି। ଆଉ ଦେଖନ୍ତୁ, ଏ ବିରି, ଚାଉଳ, ହଳଦୀ ପତ୍ର, କଦଳୀ ପତ୍ର ସବୁ ଏଇଠି ରଖିଛି। ଚାଲନ୍ତୁ, ଏବେ ମୋ ପୁଅ ଆସିବା ସମୟ ବି ହେଇଗଲାଣି। ମୁଁ ଯାଉଛି, ତାକୁ ନେଇକି ଆସିବି। ଏବେ ଦେଖନ୍ତୁ, ମୋ ପୁଅ ବି ଆସିଗଲାଣି ସ୍କୁଲରୁ। ତ ଏଇ ପତ୍ରଟାକୁ ଦେଖିକି ପଚାରୁଛି, "ମାମା, ଏଇଟା କେଉଁ ପତ୍ର?" ସେ ନୂଆ ଦେଖୁଛି ଏଇଟା। ଆଉ ତାକୁ ସ୍ମେଲ୍ କରୁଛି, ଶୁଙ୍ଘିକି ଦେଖୁଛି କି ଏଇଟା କ'ଣ, ହେଲେ ଜାଣିପାରୁନି। ତ ପ୍ରଥମ ଥର ଦେଖୁଛି ନା, କେବେ ଆଗରୁ ଦେଖିନଥିଲା। ତ ଏଇ ଦେଖନ୍ତୁ, ତା ମୁଁ ତାକୁ କହିଦେଲି କି ଏଇଟା ହଳଦୀ ପତ୍ର। ତ ସେ ଆଶ୍ଚର୍ଯ୍ୟ ହେଇଯାଉଛି କି କେବେ ଦେଖିନଥିଲା। କହୁଛି, "ଏଇଟା ମାନେ ନୂଆ ଜିନିଷ, ଏଇଟା କେମିତି, କେଉଁଠୁ ବାବା, କେଉଁଠୁ ଆଣିଲେ?" ତ ଦେଖନ୍ତୁ, ଏବେ ଯାଇକି ସାଙ୍ଗେ ସାଙ୍ଗେ ସେ ପଶିଗଲାଣି କିଚେନ୍ ଭିତରେ, କାହିଁକି ନା ତାକୁ ଆସିଲା ମାନେ ସେ ଦେଖେ କ'ଣ ଖାନା ବନା ହେଇଛି ଆଜି। ଏବେ ଦେଖନ୍ତୁ ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ, ଏବେ ସୂର୍ଯ୍ୟାସ୍ତର ସମୟ। ତ ଆକାଶଟା କେତେ ବଢ଼ିଆ ଦେଖାଯାଉଛି ଆଉ ଅରେଞ୍ଜ, ରେଡ଼୍ ସବୁ ମିଶିକି ଆକାଶର କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ମୋ ପୁଅ ଶୋଇଛି ଏବେ, ଏ ପର୍ଯ୍ୟନ୍ତ ଉଠିନି। 4:30, 5ଟା, 5ଟା ହେବାକୁ ଯାଉଛି, ତ ଏପର୍ଯ୍ୟନ୍ତ ଉଠିନି। ତାକୁ ଶୀତ ଲାଗୁଛି ବୋଧେ। ଦେଖନ୍ତୁ କେମିତି ଶୋଇଛି। ତ ମୁଁ ତାକୁ ଗୋଟେ ଚାଦର ଗୋଟେ ଘୋଡ଼େଇ ଦେଲି ଏବେ। ତ ଆରାମସେ ଏବେ ଆଉ 10 ଟୁ 15 ମିନିଟ୍ସ ଏବେ ଶୋଇଯିବ। ତା ଭିତରେ ମୋର ବହୁତ ସାରା କାମ ଅଛି, ତ ମୁଁ ସେ କାମ ଏବେ କମ୍ପ୍ଲିଟ୍ କରିବାକୁ ଯାଉଛି। ଦେଖନ୍ତୁ, ସକାଳେ ଯେଉଁଗୁଡ଼ାକ ମୁଁ ଭିଜେଇକି ରଖିଥିଲି, ତ କାଲି ହଳଦୀ ପତ୍ର ପିଠା ହେବ, ସେଥିପାଇଁ ଏବେଠୁ ମୁଁ ତା'ର ବ୍ୟାଟର୍ ବନେଇବା ଷ୍ଟାର୍ଟ କରିଦେଇଛି। ଏଇଠି ବିରି ଚାଉଳକୁ ମୁଁ ଧୋଉଥିଲି, ତ ମୋର ମନେ ପଡ଼ିଗଲା କି ମୋ ପୁଅ ଶୋଇଛି, ତାକୁ ଥଣ୍ଡା ଲାଗୁଥିବ, ସେଥିପାଇଁ ଯାଇ ତାକୁ ଘୋଡ଼େଇ ଦେଇ ଆସିଲି। ତ ଏଇଟା ମୁଁ ଗାଁରୁ ଆଣିଥିଲି। ମୋ ଶାଶୁ ଏ ବିରି ଦେଇଥିଲେ ଗାଁରୁ। ସେଥିପାଇଁ ଏଇ ବିରିରେ ଚୋପା ଅଛି, ମୋତେ ୟାକୁ ଛଡ଼େଇବାକୁ ପଡ଼ିବ। ମୋତେ ନା ବହୁତ କଷ୍ଟ ହୁଏ ବିରି ଛଡ଼େଇବାକୁ। ଏମିତି ମାର୍କେଟରୁ ନେଇ ଆସିବ, ଭଲ ଚୋପା ନଥାଏ। କିନ୍ତୁ ତଥାପି ମୋ ଶାଶୁ ଏତେ ପ୍ୟାର ସେ ଦେଉଥିଲେ, ତ ମୁଁ ମନା ଆଉ କରିପାରିଲିନି, ମୁଁ ନେଇକି ଆସିଲି। ତ କିନ୍ତୁ ମୋତେ ଏବେ ୟାକୁ ଟାଇମ୍ ଲାଗିବ ଛଡ଼େଇବାକୁ। ତ ଦେଖନ୍ତୁ, କିଛି ଅରୁଆ ଚାଉଳକୁ ମୁଁ ଏଠି ଶୁଖେଇ ଦେଇଛି। ତ ତାର ଏକ ଗୁଣ୍ଡ ବନେଇବି। ଗୁଣ୍ଡ ବନେଇକି ଆର ବ୍ୟାଟର୍ ବନେଇ ତାକୁ ମିକ୍ସ କରିବି। ଏବେ ମୁଁ ବସିଗଲିଣି ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ। ପୁଅ ତ ଏପର୍ଯ୍ୟନ୍ତ ଶୋଇଛି, ତ ଏବେ ଆର ବ୍ୟାଟର୍ଟା ବନେଇ ନେବି। ସେ ଉଠିବା ପୂର୍ବରୁ ଏ କାମ ସବୁ ମୁଁ ସାରିଦେବି। ଏଇ ଦେଖନ୍ତୁ, ଏବେ ତ ମୁଁ ବ୍ୟାଟର୍ଟା ବନେଇ ନେଇଛି। ତ ତାକୁ ମୁଁ ଏବେ ରଖିଦେବି। ଏଇଟା ଓଭର ନାଇଟ୍ ରଖିବି। ରଖିଲେ ଏଇଟା ଭଲସେ ଫର୍ମେଣ୍ଟ ହେବ। ତ ଆଜି ମୋର ବହୁତ ସାରା କାମ ଏବେ ବି ଅଛି। ତ ମୋ ପୁଅ ଏବେ ଉଠିଗଲାଣି। ତ ତାକୁ କହିଥିଲି, "ବାବା, ଟିକେ ସନ୍ଧ୍ୟା ଦେଇଦେ।" ସେ ସନ୍ଧ୍ୟା ଦେଉଛି। ଦେଖନ୍ତୁ କେମିତି କରୁଛି। ଛୋଟ ପିଲା, ତାକୁ ଯେମିତି ଆସେ ସେ ସେମିତି କରିଦିଏ। ବେଳେବେଳେ ମୋର ଏମିତି ହେଲ୍ପ କରିଦିଏ ସିଏ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରି ସେ ଏବେ ବସି ଟିଭି ଦେଖୁଛି। ମୁଁ ତା ମୋମୋ ମୋମୋ ଆଣିଥିଲି, ଫ୍ରାଏଡ଼୍ ମୋମୋ, ତ ତାକୁ ଦେଇ ଦେଉଛି। ମୁଁ କହିଲି, "ଏବେ ଖାଇଦେ ମୋମୋ, ଆଉ ଆଜି କିଛି ବି ବନେଇ ପାରିବିନି ତୋ ପାଇଁ।" ତାର ବି ବହୁତ ପସନ୍ଦ। ଆଜି ତ କିଛି ନନଭେଜ୍ ଖାଇନଥିଲା, କିନ୍ତୁ ମୋମୋ ଦେଖି ବହୁତ ଖୁସି ହେଇଯାଇଛି। ମୁଁ କହିଲି, "ତୁ ଖାଇ ଦେଇକି ବସି ପାଠ ପଢ଼।" କହୁଛି, "ନା, ମୁଁ ପାଠ ପଢ଼ିବିନି, ଖାଲି ଖାଇବି, ଖାଇକି ଟିଭି ଦେଖିବି।" ଛୋଟ ପିଲା, ଆମେ ବି ଛୋଟବେଳେ ଏମିତି କରୁଥିଲୁ, ଆମକୁ ବି ପାଠ ପଢ଼ା ବିଲକୁଲ ଭଲ ଲାଗୁନଥିଲା। କିନ୍ତୁ ଏବେ ଆମେ ପିଲାମାନଙ୍କୁ କହୁଛୁ ପାଠ ପଢ଼, ପାଠ ପଢ଼, ଆମ ବାପା ମା' ଯେମିତି କହୁଥିଲେ। ଦେଖନ୍ତୁ, ପୁଅକୁ ଖାଇବାକୁ ଦେଇ ମୁଁ ଏବେ ଆସିଗଲିଣି ଘର ପୋଛିବାକୁ। ଏବେଠୁ ମୁଁ ପୋଛି ନେଉଛି, କାହିଁକିନା କାଲି ସକାଳୁ ମୁଁ ବହୁତ ବିଜି ରହିବି। ସକାଳୁ ପୁଅ ସ୍କୁଲ ପଠେଇବି, ସାର୍ଙ୍କ ପାଇଁ ଖାନା ବନେଇବି, ତାପରେ ପୂଜା। ଏମିତିରେ ମୋତେ ଘର ପୋଛା କାମଟା ମୁଁ ଯଦି ସେ ସକାଳକୁ ରଖିଦେବି, ତାହେଲେ ମୋତେ ବହୁତ ପ୍ରୋବ୍ଲେମ୍ ହେବ, ଟାଇମ୍ରେ ସବୁ କାମ ସରିବନି। ସେଥିପାଇଁ ମୁଁ ଏବେଠୁ ପୋଛି ନେଉଛି ଘରକୁ। ଦେଖନ୍ତୁ, ଘର ପୋଛା ସରିଗଲାଣି ଏବେ, ଆଉ ସୌରଭ ବି ବସି ପଡ଼ିଲାଣି ପାଠ ପଢ଼ିବାକୁ। ଦେଖନ୍ତୁ, ଏବେ ବସି ପଢ଼ୁଛି, ଆଉ କିଛି ସମୟ ପରେ ମୁଁ ବି ଆସି ଏଠି ବସି ପଡ଼ିବି, କାହିଁକିନା ତାର ଏକ୍ଜାମ୍ ଅଛି, ମୋତେ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଏ ଦେଖନ୍ତୁ, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଆପଣମାନେ ମୋ ଆଖିକୁ ଦେଖି ଜାଣିପାରୁଥିବେ, କାହିଁକିନା ଦିନ ସାରା ମୁଁ ଆଜି ଟିକେ ବି ରେଷ୍ଟ ନେଇନି। ଯେତିକି କାମ ଆପଣମାନେ ଦେଖୁଛନ୍ତି, ତାଠୁ ଆହୁରି ଅଧିକା କାମ କରିବାକୁ ପଡ଼ୁଛି। ତ ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ହୁଅନ୍ତୁ କି ୱାର୍କିଂ ଲେଡ଼ି ହୁଅନ୍ତୁ, ସମସ୍ତେ ତ ସମସ୍ତଙ୍କ ପାଇଁ ତ କାମ ଥାଏ, ଏଥିରେ କିଛି ବଡ଼ କଥା ନାହିଁ। ଦେଖନ୍ତୁ, ତାହେଲେ ଆଜି ଯାଉଛି ଏବେ ଗୋଟେ କପ୍ କଫି କି ଚା ପିଇଲେ ଯାଇ ଟିକେ ଫ୍ରେଶ୍ ଲାଗିବ, ତାପରେ ଯାଇ ପୁଅକୁ ପଢ଼େଇବି। ତ ଗାଇସ୍, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସେଥି